ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ବର୍ଷା ପାଗକୁ ଆପଣଙ୍କ ପାଇଁ ଆଉ ଗୋଟେ ଭିଡ଼ିଓ ଆସିଯାଇଛି। କାଲି ଭାଇନାଙ୍କ ବଡ଼ ପୁଅ ଆଣିଛନ୍ତି ଅଣ୍ଡା ତଡ଼କା, ମାଛ, ନାନ୍, ରୁଟି, ମିକ୍ସ ଭେଜ୍, ମଟନ୍, କେତେ କ'ଣ ଆଣିଛନ୍ତି। ସକାଳୁ ସକାଳୁ ହେଇଗଲା ଚାହା 2 କପ୍ ଆମେ ପିଇଲେ। ଭାଇନାଙ୍କ ସାନ ପୁଅ ଆଉ ଘରମଣି ପିଇକି କହୁଛନ୍ତି, କେମିତିଆ ହେଇଛି ଚାଟା? ଭାଇନାଙ୍କ ସାନ ପୁଅ କହୁଛନ୍ତି, ହଁ, ବଢ଼ିଆ ହେଇଛି। ମୁଣ୍ଡ ହଲେଇକି ନିଦରୁ ଉଠିକି ନିଦ ଛାଡ଼ିନି ଏପଟ ଯାକେ। ତାପରେ ଭାଇନାଙ୍କ ପାଖକୁ ଟିକେ ଗଲୁ। ଭାଇନା ଦୋକାନରେ ଅଛି, ଚା ପିଉଛନ୍ତି, ଫୁଙ୍କି ଫୁଙ୍କି କହୁଛନ୍ତି, ବଢ଼ିଆ ହେଇଛି। ଇଆଡ଼ୁ କିଏ ତାଙ୍କର ଭାଇ ବୋଉ ଆଇଲେଣି ସଫଲ ଖାଇବାକୁ ଦିଆସିଲି। କ'ଣ ଭାଇ ବୋଉ ସଫଲ ଖାଉଛନ୍ତି ନା କାହା ପାଇଁ ନେଉଛନ୍ତି କେହି ଜାଣି, ପଳେଇଲେ। ପୁଣି ଆଇଲେ ପାନ ପାଇଁ। ପୁଣି ଦିଆସିଲି ବେଣ୍ଡୁଳି ଧରିଛନ୍ତି, କହୁଛନ୍ତି, ଟିକେ ଆମର ଭିଡ଼ିଓ କର, ସମସ୍ତଙ୍କର ଭିଡ଼ିଓ କରୁଛ, ଆମର କରିବନି? ତାପରେ ଭାଇନା କହିଲେ, ହଁ, କରିବା କରିବା, ତମର କରୁଛୁ ଭିଡ଼ିଓ, ରହିଥା। ତାପରେ ନେବେ ସବୁ ଝୁଡ଼ଙ୍ଗ, କାକୁଡ଼ି, ଜହ୍ନି। ସେ ଠିଆ ହେଇକି ପଚାରୁଛନ୍ତି, ଏରା ସବୁ କ'ଣ କେତେ ପଡ଼ୁଛି? ଆଉ ମୁଁ କହିଲି, ଏଇଆ ଏଇଆ ପଡ଼ୁଛି, ଏତିକି ରେଟ୍। ଆଉ ଏପଟେ ଭାଇନା ପାନ ଭାଙ୍ଗିଲେଣି। ବର୍ଷା ପାଗ, ବର୍ଷା ତ ଛାଡ଼ୁନି, ଲଘୁଚାପ ଲାଗିକି ରହୁଛି ସେମିତି। ଭାଇନା ପାନ ପରେ ପାନ କାଟୁଛନ୍ତି। ସବୁ କଷ୍ଟମର ନେବେ, କାମକୁ ଯିବ କିଏ, ବିଲକୁ ଯିବ କିଏ, କୁଆଡ଼େ କୁଣିଆ ଘର ଯିବ, ସେଥିପାଇଁ ଭାଇନା ଭାଙ୍ଗି ଚାଲୁଛନ୍ତି। ଆଉ ଦେଖନ୍ତୁ ଆମର ଗାଁ ଦାଣ୍ଡରେ କିଭଳି ବର୍ଷା ପକଉଛି। ଆଉ ଲାଗିକି ରହିଲାଣି 4 ଦିନ ଲଘୁଚାପ। ଲଘୁଚାପ ତ ଏଇନା ଅଛି, ବର୍ଷା ଦିନ, ବର୍ଷା ହବ କହି ହବନି। ଖାଲି ଦେଖେଇଦେବା କଥା ଆପଣଙ୍କୁ ଟିକେ ଭିଡ଼ିଓରେ କେତେ ପ୍ରକାର ପରିବା ସଜେଇଛନ୍ତି ଭାଇନା। ଦେଖନ୍ତୁ, ପୋଟଳ, ଆଳୁ, ଭେଣ୍ଡି, ଝୁଡ଼ଙ୍ଗ।